ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଉ ହାଏ କହିଦେଲୁ, ହାଏ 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 ହାଏ। ମାଆ ଖାଉଛି, କ'ଣ ଖାଉଛୁ? ସେଉ, ଘାଣ୍ଠିଆ, ମୁଢ଼ି, ପାଗୁଳେଇକି ଖାଉ। ପାଗୁଳେଇକି ଦେଖିଲେ କ'ଣ ଖାଉଛୁ? ଆଉ ମାନେ ମୁଢ଼ି ମୁଢ଼ି ଚବଉଛି, ସେଉ ଯେଉଁ ଗୁଣ୍ଡ ସେଉ, ସେଥିରେ ଦାନ୍ତରେ ତ ଆଉ କିଛି ହବ ନା। ଭଲ ଲାଗୁଛି? ହଁ ଭଲ ଲାଗୁଛି ତ। ଆଉ ଡ୍ୟାନ୍ସ କେବେଠୁ କରିବା? ହଁ ଡ୍ୟାନ୍ସ ଡ୍ୟାନ୍ସ କେବେ କରିବା? କ'ଣ ଅଟା ଭଲ ନାହିଁ? ହଁ ଅଟା ଭଲ ନାହିଁ। ହଁ ହବ, ଭଲ ହେଇଯିବ ଆସ। ଶୁଭ ସକାଳ। ମାନେ ଖାଇକି କୁଆଡ଼େ ବୁଲୁଛ? ମୁଁ ଖାଇଛି ପନ୍ଦ ମୁଁ ଖାଇଲି। ହଁ ସେଗୁଡ଼ା ବଢ଼ିଆ ଜାଗାରେ ଥୁଆ ହେଇଛି ଆଉ, ନଷ୍ଟ କରିକି ଆଉ। ହଁ ଭୋକ ଲାଗୁନି ପୁରା, ମନ ଲାଗୁନି କିଛି। ମନରେ କାଇଁ ଗୋଟେ ଘାଣ୍ଟି ଚକଟି ହେଉଛି, କେଜାଣି କ'ଣ ହେଉଛି ଭିତରେ ଭିତରେ ବୁଝିପଡ଼ିଲା? କେତେବେଳେ ଇଏ ଶୋଉଛି ସିଏ ଉଠୁଛି, କେତେବେଳେ ଇଏ ଉଠୁଛି ସିଏ ଶୋଉଛି। କ'ଣ କିରେ ମାଡ଼ ଖାଇବୁ? ନା ଶୋଇପଡ଼େ, ଏ ହସୁଛି ରେ, ହସରେ କାନ୍ଦୁଛୁ? ସେ ନାଣ୍ଡୁ ଶୋଇଲା ଏଠି। ନାଣ୍ଡୁ ଦେଖିଦେଲୁ ଏ କିଏ ଶୋଇବ? ହାଇ ଭାଇଲାଣି ଋଷି, ସିଏ ଗୋଟେ ଦୁଷ୍ଟ ମାନେ କୁଆଡ଼େ ସେମାନେ ବାବା ଜଷ୍ଟ ଏଇନେ ଉଠିଲେ, ଉଠି ପେପର ପଢୁଛନ୍ତି ଆଉ। ତତେ ଦିଆ ହେଲେ କଣ ଖାଇଲୁନି? କଣ ଖାଇବି? ତମେ ଖାଇବାକୁ ଡାଲମା କଦଳୀ ଦିଆହେଇଥିଲା, ମିଠା, ଏଗୁଡା ଖାଇବୁନି? ହେରା ମଣିଷ ଖାଆନ୍ତି? ପଖାଳ ଖାଇଲୁନୁ? ପଖାଳ ପଖାଳ କ'ଣ ଛୋଟ ଛୁଆ ଖାଆନ୍ତି? ଦେଖୁନ କେତେ କଥା ସେ କହୁଛି, ଠିକରେ ଯୋଉଟା ଖାଇବୁନୁ କିଛି ନାହିଁ। ହଉ ମତେ ତିନି ଦିନ ଯାଏ ଦେଖିବାକୁ ପାଇବେ କିଏ ମୋର ହେଇନି ବା। ଏଇ ତୁ କେତେ ଦୁଷ୍ଟ ହେଉଛୁ, ହଁ ଏବେ ମାଡ଼ ଖାଇବୁ ରହ। ପଖାଳ ଖାଇଥାନ୍ତେ ସକାଳୁ ଚିପି ସାଙ୍ଗରେ କିଏ ଏ ପଖାଳ ଖାଇଥାନ୍ତୁ ପୁଅ। ଏଇ ଋଷି ଋଷି ଏ ଦୁଷ୍ଟ ହେଉଛୁ ର, ମାଡ଼ ଖାଇବୁ ରହ, ବ୍ୟସ୍ତ ନାହିଁ ଉପଲ। ଆଉ ଟିକେ ବଡ଼ ହ, ଛେଚା ଖାଇବୁ। ନୀଲା ତମର ଭିଡ଼ିଓ ହେଉଛି ୟୁଟ୍ୟୁବରେ ଦେଖିବ, ଦେଖ ମେନ୍ ଲୋକ ଆମ ଗାଁର ମେନ୍ ଲୋକ ଗୋଟେ ଡାଇଲଗ୍ କହୁନ କ'ଣ ସକାଳୁ ଉଠିଲେ ବୁଲା ହବ? ସମସ୍ତେ ଦୁଇ ଭାଇ ଶୋଇଛନ୍ତି, ତୁ ଖାଲି ବୁଲିବୁ, ମାଡ଼ ଖାଲି ତୋର ଦୁଇ ଭାଇ ଶୋଇବେ, ତୁ ବୁଲିବୁ? ହଁ ତୋର ବହୁତ ସାହସ, ମୁଁ ଶୋଇବିନି। ତୋର ନାଣ୍ଡି ହେବୁ ମୋ ପରଦିନ, ବ୍ୟସ୍ତ କାହିଁକି ପରଦିନ ନାଣ୍ଡି ହେବୁ ଯେ। ନାଣ୍ଡୁ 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 ହବୁ ରେ ନାଣ୍ଡୁ ନାଣ୍ଡୁ।
ନାଣ୍ଡୁ ବାବୁ ସେମାନେ ଆଉ ଆମ ଗୋଟେ ଦେଖିଥାନ୍ତୁ ଆଜି ବହୁତ ଶୀଘ୍ର ବାହାଘର ହେଉଛି ଆଉ 3 ମାସ ରହିଲା ଏଥର ଶଗୁଣେ ବାଜିଗଲ ବାଜା ସିଏ ହବ ରାଜା ଆଉ ତାଙ୍କର ସିଏ ହେବେ ରାଣୀ ଟୁଣ୍ଟୁ ବହୁତ ମାର୍କୁଣ୍ଡିଆ ହେଇଯିବୁ ଇଏ ମାର୍କୁଣ୍ଡିଆ ହଉ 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 କୁଆଡ଼େ ବାହାରିଛ ଏଇ କ'ଣ ତୁ ଆଉ ଇଏ ନାଇଁ ଖାଲି ମାଡ଼ ରିଷି ଟାଟା କଥା ଆମେ ପଳେଇବି ଆଉ 3 ଦିନ ଯାଏ ଦେଖିବୁନି ଟାଟା ରିଷି ରିଷୁନି ଟାଟା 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 କରୁନୁ ଆଉ ଟାଟା କରୁନୁ କରିବୁନି ନାଣ୍ଡୁ ହଉ ଟାଟା ଟାଟା କରିଦିଅ ଟାଟା ଟାଟା କହିତେ କଷ୍ଟରେ କରୁଛ ଟାଟା ଟାଟା।